ପହଞ୍ଚୁ ଜଟଣୀ ସନ୍ଦପୁର ସ୍ଥିତ ଗ୍ରାମର ଯେଉଁଠି ଆଜି ନୟାଗଡ଼ର ଆମର ରଣପୁରର ଯାତ୍ରା ମଣିନାଥ ନାରାୟଣପଟି ସେ ଆସିଛନ୍ତି ଆଜି ପରଫର୍ମାନ୍ସ ଦେବେ। ତାଙ୍କର ଆଜି ଅଛି ଆଜ୍ଞା ଲକ୍ଷ୍ମଣ ସତ୍ୟବ୍ରତ ମହିଳା ମଣ ଆମ ପାଖେ ଯିଏ ରାମ ଭୂମିକା ଅତିବାହିତ କରୁଛନ୍ତି ପ୍ରଶାନ୍ତ ଭାଇ ସେ ଆମେ ତ ଆଜ୍ଞା ନୟାଗଡ଼ ଯାଇପାରୁନୁ ତାଙ୍କର ବହୁତ ଆମେ ବଡ଼ ଫ୍ୟାନ୍ ବହୁତ ବଢ଼ିଆ ରୋଲ୍ କରନ୍ତି ଆଜି ବି ରାମ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ତାଙ୍କର ଆଜ୍ଞା ପ୍ରତିଜ୍ଞା ନୟ ଭାଇ ନମସ୍କାର ଆପଣଙ୍କ ନାଁଟା ଆଜ୍ଞା କହିବେ। ମୋ ନାଁ ପ୍ରଶାନ୍ତ ଭାଇ ଆଉ ଡାକନ୍ତି ବଗ ଭାଇ ବୋଲି କିଏ ବି ଜାଣିଛନ୍ତି ଆଜ୍ଞା। ତ ଆପଣଙ୍କ ଆଜ୍ଞା ଓରିଜିନାଲି କେତେ ବର୍ଷ ସେଇଟା ପ୍ରଥମେ କହିବେ। ମୋତେ 23 ଏବେ 24 ଚାଲିବ ଏଇ ମାସେ ଦୁଇ ମାସ ପରେ। ଯାତ୍ରାରେ ଯେଉଁ ଅଭିନୟ କଲେ ଇନ୍ସପିରେସନ୍ଟା ଆଜ୍ଞା କାହାଠୁ ଆସିଲା ଇନ୍ସପିରେସନ୍ଟା ଆଜ୍ଞା କାହାଠୁ ଆସିଲା ଘରେ କିଏ ରୋଲ୍ କରୁଥିଲେ? ଘରେ ଆମର ସମସ୍ତେ କଳାକାର ଆଜ୍ଞା। ଆମ ବାପା ଅଜା ସମସ୍ତେ କଳାକାର ଆଉ ବାପା ଭାଇ ସମସ୍ତେ ନାଚରେ ମିଶିଥିଲେ। ମୋର ବି ଆଗ୍ରହ ଥିଲା। ମୋତେ ମୋ ମାମୁଁ ଲିପୁ ମାମୁଁ ସେ ନେଇଛନ୍ତି ଯାତ୍ରା ଜଗତକୁ ଭିଡ଼ିକି ନେଇଛନ୍ତି। ଆଉ ନୃସିଂହ ସାର୍ ମୋ ଗୁରୁ ସିଏ ବି ଆସିକି ଦୁଇ ଜଣ ଯାକ ମିଶିକି ମୋତେ ଭିଡ଼ିକି ନେଇଛନ୍ତି। ତାଙ୍କର ଯୋଗୁଁ ମୁଁ ଆଜି ଏ ଜାଗାରେ ଆସିକି ପହଞ୍ଚି ଲୋକ ପାଞ୍ଚ ଜଣ ଜାଣନ୍ତି ସେଥିପାଇଁ ତାଙ୍କର। ଏଇ ବର୍ଷ ଆଜ୍ଞା କୋଭିଡ଼ ହେଲା ପ୍ରତି ଗାଁରେ ଆଜ୍ଞା ଅନୁଷ୍ଠାନ ବନ୍ଦ ହେଲା କହିଲେ ଅତ୍ୟୁକ୍ତି ହେବନି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଲୋକ ବାହାରେ କିଏ ଘରୁ ବାହାରିଲେ ଗ୍ରାମରେ ଆଜ୍ଞା 2 ବର୍ଷ ବନ୍ଦ ହେଲା ତ ମନକୁ କେତେ କଷ୍ଟ ହେଲା କଳାକାର ହିସାବରେ କେତେ କଷ୍ଟ ହେଲା ଯେ 2 ବର୍ଷ ପକାଇ ଦେଇପାରିଲନି ଫଲୋର୍ସ ଆମର ଆଗକୁ ଆସିକି ରାମଳା ଦେଖିପାରିଲେ ବହୁତ କଷ୍ଟ ହେଲା। ଆଉ କଳାକାରମାନେ ବି ବହୁତ ସେମାନେ କଳାରେ ବଞ୍ଚନ୍ତି ପ୍ରାୟ ଜଣଙ୍କର ଅଛି ପରିବାର ପୋଷନ୍ତି ସେମାନେ ବହୁତ ହଇରାଣ ହେଲେ ଆମେ ବି ବହୁତ ହଇରାଣ ହେଲୁ କାରଣ କଳା ଆମ କଳାକୁ ଆପଣଙ୍କ ପାଖରେ ପ୍ରଦର୍ଶନ କରିପାରିଲୁନି ଆଉ ବନ୍ଦ ରହିଲା ସମସ୍ତଙ୍କର କାମଦାମ ବନ୍ଦ ରହିଲା ଆଉ ସେମିତି ଦୁଃଖେ ସୁଖେ ରହିଲୁ ଆଉ ବହୁତ ଦୁଃଖ ଲାଗିଲା କିନ୍ତୁ କୋଭିଡ଼ ଯୋଗୁଁ। ଆଜ୍ଞା ତୁଳସୀ 2 ଫୁଟରୁ ଆସିଲା ପରେ ଆଉ ମାନେ ବହୁତ କମ୍ ବୟସରେ ଆପଣ ରୋଲ୍ କରିଛନ୍ତି ଆପଣ ଯୁବପିଢ଼ି ପାଇଁ ଇନ୍ସପିରେସନ୍ ତ ଯେଉଁ ଆମ ଯୁବପିଢ଼ି ସବୁ ଦେଖୁଛନ୍ତି ଓଡ଼ିଶାର ଅଗଣିତ ଦର୍ଶକ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆଜ୍ଞା ତ ଯେଉଁମାନେ ବି ସବୁ ବହୁତ ଫ୍ୟାନ୍ ଫଲୋର୍ସ ରାନ୍ଧିବାର ଆଜ୍ଞା ରାତି ଅଙ୍ଗା ହେଇପାରୁନାହାନ୍ତି ଶାରୀରିକ ଅସୁସ୍ଥତା କାରଣରୁ ଆସି ଦେଖିପାରୁନାହାନ୍ତି ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ ଯେମିତି ଛୋଟ ଛୋଟ ନୂଆ ନୂଆ ଯୁବପିଢ଼ି ଆଧୁନିକ ଚାକଚକ୍ୟ ବୋଲି ଏଇ ଯେଉଁ ଆମ ରାମଲୀଳା ଲୋକକଳା ଆଜ୍ଞା ବୁଡ଼ି ଯାଉଛି ଓଡ଼ିଶାର ଲୋକକଳା ଲୋକ ପାଇଯାଉଛି ସେଇଟା ଯେମିତି ବଞ୍ଚିକି ରହିବ ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ? ତାଙ୍କ ପାଇଁ ତ ଏତିକି ବାର୍ତ୍ତା ଦେବି ଯେ ମୁଁ ବି ଛୋଟ ହୋଇଥାଇପାରେ କି ଏ ସାନ ଭାଇମାନଙ୍କଠୁ ବଡ଼ ହୋଇପାରେ ଆଉ ସେମାନଙ୍କୁ ଏତିକି ବାର୍ତ୍ତା ଦେବି ସେମାନେ ଆଧୁନିକ ଇଏରେ ଛାଡ଼ିକି ଏଇ ରାମଲୀଳା ଉପରକୁ ଆସନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗ ଦିଅନ୍ତୁ ଦେଖନ୍ତୁ ଆଉ ନିଜେ ବି କରନ୍ତୁ ଆଉ ଆଗ୍ରହ ଛାଡ଼ିବନି ଆପଣଙ୍କର। ଏଇ ଯେଉଁ ରାମଲୀଳା ଲାଇନ୍ ଆଜ୍ଞା କେତେ ବର୍ଷ ହେଲାଣି ଆପଣ ଅଭିନୟ କରି ଆସିଲେଣି? ଆଠ ନଅ ବର୍ଷ ହେଲା। 8-9 ବର୍ଷ କହିଲେ ଆଜ୍ଞା ପୁରା ବହୁତ କମ୍ ବର୍ଷ ଆଜ୍ଞା 18 ବର୍ଷ 19 ବର୍ଷ ରୋଲ୍ ନିଶ୍ଚୟ ଯେଉଁ ଟାଇମ୍ରେ ପିଲା ଆଧୁନିକ ମଡର୍ଣ୍ଣ ଢାଞ୍ଚାକୁ ଫଲୋ କରନ୍ତି ସେଇ ଟାଇମ୍ରେ ଆପଣ ତ କ'ଣ କ'ଣ ଭୂମିକା ଆଜ୍ଞା ମିଳିଛି ରୋଲ୍ କରିବାରେ? ରାମ ଭୂମିକା ତ ଆଜ୍ଞା ପ୍ରମୋସନ୍ କହିଲେ ଅତ୍ୟୁକ୍ତ ହେବ ଆଉ କ'ଣ କ'ଣ ରୋଲ୍ କରିବାକୁ ଇଚ୍ଛା ଅଛି? ଏମିତି ବାନର ରୋଲ୍ ବି ମୁଁ କରିଛି ପ୍ରଥମେ ଯେତେବେଳେ କଳାକାର ଜଗତକୁ ଆସିଲି କୌଣସି ରୋଲ୍ ବି ଛୋଟ ନୁହଁ ମୁଁ ଯେତେବେଳେ ଆସିଲି ବାନର ରୋଲ୍ ବି କରିଛି ପ୍ରଥମେ ଯେତେବେଳେ ଲୁଣି ସେଇ ପେଟରେ ବି ଆସିଥିଲେ ମୁଁ ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଫଲୋର୍ସ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଥାନ୍ତା କାହିଁ ତ ଗୋଟେ ହେ ମିତ୍ରବର ଦକ୍ଷିଣ ଅଛି ସୀତାମର ଗୋଟେ ଗୀତଟା ଆଜ୍ଞା ବହୁତ ହିଟ୍ ହେଇଥିଲା ଆପଣଙ୍କର ତ ସେଇ ଗୀତଟା ଆଜ୍ଞା ରିକ୍ୱେଷ୍ଟ କରିବୁ ପଦେ ଆଜ୍ଞା ଗାଇକି ଆମ ଦର୍ଶନ କରିବୁ। ହେ ମିତ୍ର ବର ଦକ୍ଷିଣେ ଅଛି ସୀତାମର ପାଇଛି ବହୁତ ଖବର ହେ ମିତ୍ର ବର ଦକ୍ଷିଣେ ଅଛି ସୀତାମର କହିଲା ବକ ପକ୍ଷୀ ଯାଅ ହେ ରଘୁପତି କୁକୁଟ ସେହି ପରକାର ହେ ମିତ୍ର ବର ଦକ୍ଷିଣେ ଅଛି ସୀତାମର ବହୁତ ବଢ଼ିଆ ଯାହ ଭାଇ ଆମର ଏତେ କମ୍ ବୟସରେ ପୁରା ଆଜ୍ଞା ରୋଲ୍କୁ ପୁରା ଫୁଟେଇକି ନିଭାଉଛନ୍ତି ସେଇଟା ନିଶ୍ଚୟ ଆମର ୟଙ୍ଗ ଜେନେରେସନ୍ ଯେଉଁମାନେ ରହିଲେ ଯୁବପିଢ଼ି ସେମାନଙ୍କ ପାଇଁ ବହୁତ ଆଜ୍ଞା ଇନ୍ସପିରେସନ୍ ତ ଆମ ଓଡ଼ିଶାର ଯେତିକି ଦର୍ଶକ ଆଜ୍ଞା ଦେଖୁଛନ୍ତି
ନିଶ୍ଚୟ ଆପଣଙ୍କଠୁ କିଛି ଶିଖିବେ, ଏଇଟା ନିଶ୍ଚୟ ଆମେ ଆଶା କରୁଛୁ। ଆପଣଙ୍କ ଆଗାମୀ ଜୀବନ ଆଜ୍ଞା ପ୍ରସ୍ଫୁଟିତମୟ ହଉ। ପ୍ରଭୁ ରଘୁନାଥ ଆପଣଙ୍କ ଚଲାପଥ ଆଜ୍ଞା ସୁକୁମି ଦେବ ରଖିଥାନ୍ତୁ। ଆଉ ଏମିତି ଆଜ୍ଞା ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ଠାକୁରଙ୍କ ଏମିତି ସେବା କରିଥାନ୍ତୁ। ଆଉ ଆପଣଙ୍କୁ ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଭୂମିକାରେ ଆମେ ଆଜ୍ଞା ଦେଖିବାକୁ ପାଉ। ଯେମିତି ଆଜ୍ଞା ବାନ୍ନା ଭାଇଙ୍କର ବି ଥିଲା କ୍ୟାରେକ୍ଟର ରାମ, ଆମେ ଭାବିଲୁ ବାନ୍ନା ଭାଇ ଛାଡ଼ିଗଲା ପରେ ଲୁଣି ସାହିରେ ଆଜ୍ଞା କିଏ ଆଉ ରହିବେନି, ମୋତେ ପାଟି ପଡ଼ିଯିବ। କିନ୍ତୁ ଆଜ୍ଞା ଆପଣଙ୍କୁ ଏଣ୍ଟ୍ରି ହେଇଥିଲା, କିନ୍ତୁ ଲାଗିଲା ଯେ ନାଇଁ ତାଙ୍କୁ ଗୋଟେ ଟକ୍କର ଦେଲା ଭଳି ବି ପିଲା ବି ଅଛନ୍ତି। ଯେଉଁଟା ଆଜ୍ଞା କଳା କଳାରେ ଆଜ୍ଞା କେହି ଛୋଟ ବଡ଼ ନୁହଁ, ସମସ୍ତେ ଆଜ୍ଞା ସମସ୍ତେ ସମାନ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରୁ ବହୁତ ବହୁତ ଶୁଭେଚ୍ଛା ଯେ ଆପଣ ଯୁବପିଢ଼ି ପାଇଁ ଆଜ୍ଞା ଇନ୍ସପିରେସନ୍। ପ୍ରଭୁ ରଘୁନାଥ ଆପଣଙ୍କ ଶରୀର ଆଜ୍ଞା ଏମିତି ଆରୋଗ୍ୟ ରଖିଥାନ୍ତୁ, ଏମିତି ଆଜ୍ଞା ଆହୁରି ଦମଦାର ପରଫର୍ମାନ୍ସ ଦିଅନ୍ତୁ। ଏତିକି ଆପଣଙ୍କୁ ବିଦାୟ ନେବ। ଜୟ ଶ୍ରୀରାମ। ଜୟ ମା ମଣିନାଗ।